ସୁପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାରେ ସମାଜରେ ସମସ୍ତେ ବଞ୍ଚିବାର ଅଧିକାର ଅଛି। ତେଣୁ ଏହି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବା ପାଇଁ କିନ୍ନର ସମାଜ ମଧ୍ୟ ପଛେଇ ନାହାନ୍ତି। ସେ ମଧ୍ୟ ଆସି ନିଜର ସାମର୍ଥ୍ୟ ଦେଖାଇଛନ୍ତି। ଚାଲନ୍ତୁ ଏହି କିନ୍ନର ସମାଜ ଯିଏକି ନିଜର ସମାଜରେ ଏକ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ସେମାନେ ମଧ୍ୟ କିଛି କାର୍ଯ୍ୟ କରୁଛନ୍ତି। ଆମ ସହିତ ଯୋଡ଼ିଛନ୍ତି ଜଣେ କିନ୍ନର ଭଉଣୀ, ଆପଣଙ୍କ ପରିଚୟ ଦେବେ। ଆଜି ଏଇ ଯେଉଁ ବ୍ୟବସାୟ କରୁଛନ୍ତି କ'ଣ ଆଶା ରଖିଛି, କ'ଣ ବିଚାର ଅଛି, କ'ଣ କହିବେ? ନାଇଁ, ବେପାର କରି ବହୁତ ଖୁସି ଲାଗୁଛି ଆଉ ସମସ୍ତ ସାଙ୍ଗରେ ବି ଭଲ ଲାଗୁଛି, ବେପାର ବି ଭଲ ହେଉଛି, ଭଲ ସମ୍ମାନ ବି ଦେଉଛନ୍ତି ସମସ୍ତେ। ଯେ ଆପଣ ଏଇ ଯେଉଁ ବ୍ୟବସାୟ କରିବା ପାଇଁ ମନରେ ଆସିଛି ଯେ ଆମେ ବି ମଧ୍ୟ ସମାଜରେ ସମାନ ହେବା ସମସ୍ତଙ୍କ ସହିତ, ଏହି ଐତିହାସିକ ବାଲିଯାତ୍ରାରେ ଆମେ ବି ବ୍ୟବସାୟ କରିବୁ, ତା ସହିତ ଆମେ ନିଜ ଗୋଡ଼ରେ ନିଜ ସାମର୍ଥ୍ୟ ଦେଖାଉଛୁ ଯେ ବ୍ୟବସାୟ କରୁଛୁ। ଏଣୁ ଏହି କିନ୍ନର ସମାଜ, କିନ୍ନର ଭାଇଭଉଣୀମାନଙ୍କୁ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ସମାଜରେ ଦେଖାଯାଉଛି କିଛି କିଛି ଏହି କିନ୍ନର ଭଉଣୀମାନେ ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି, ତାଙ୍କୁ କ'ଣ କ'ଣ ସବୁ ଉପଦେଶ ଦେବେ? ନା, ଶୁଣନ୍ତୁ, ମାନେ ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନଥାଏ ସେମିତି କା ନେଚର କେମିତି, ଆଉ ତାଙ୍କ ଦେହ ସୁଖ ପାଇଁ ସେ ସେମିତି କରୁଛନ୍ତି, ଆଉ ଆମେ ତ ସେମିତି ରାଜରାସ୍ତ ବୋଲେଇ ପାରିବୁ ନା। ଆମେ ଏଇ ଧନ୍ଦାକୁ ଆପଣେଇ ନେଇଛୁ ଆଉ ଏଇ ଧନ୍ଦା ଆମକୁ ବହୁତ ମତଲବ ଭଲ ଲାଗୁଛି, ଖୁସି ବି ଲାଗୁଛି, ସମ୍ମାନ ବି ମିଳୁଛି। ବଢ଼ିଆ, ଆପଣ ଏଇଟା କହିଲେ ସେ ଜୋର କୁହନ୍ତୁ କେତେ ଦିନ ହେଲାଣି ଷ୍ଟଲ ଲାଗିଲା? ଏଇଠି ଆରମ୍ଭ ବାଲିଯାତ୍ରା ଯୋଜନା ଥିଲା ସେଦିନରୁ ଷ୍ଟଲ ଲାଗିଛି। ଏଇ ବର୍ଷ ପ୍ରଥମ ଥର ନା ଆଗରୁ ଲଗେଇଥିଲେ? ଆଗରୁ ବି ଆଗରୁ ଲାଗିଥିଲା। ବ୍ୟବସାୟ ଭଲ ହୁଏ? ହଁ, ସେମିତି ଆଉ। ଆପଣ ଏଇ ବ୍ୟବସାୟକୁ ଆପଣ ଖୁସି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଦେଖିଲେ ଏଇ କିନ୍ନର ଭଉଣୀମାନଙ୍କର ଯାହା ପ୍ରତିଜ୍ଞା ମିଳିଲା ଯେ ସେମାନେ ନିଜେ ନିଜେ ବ୍ୟବସାୟ କରି ନିଜର ଏକ ପରିଚୟ ସୃଷ୍ଟି କରିବେ। ତେଣୁ ଆସନ୍ତୁ, କଟକରେ କୋଣ ଅନୁକୋଣରେ ସମସ୍ତେ ଜାଣିଥିବେ ଯେ ହେଉଛନ୍ତି ଶୀତଲପା, ଯିଏକି କିନ୍ନର ସମାଜର ଯିଏ ନେତୃତ୍ୱ ନିଅନ୍ତି ଏବଂ ସେ ଦେଖାଉଛନ୍ତି ଯେ ବର୍ତ୍ତମାନ ଆମେ ମଧ୍ୟ ସମାଜରେ ସମାନ ଅଛୁ ଏବଂ ଆମେ ମଧ୍ୟ କିଛି କରିକି ଦେଖାଇ ପାରିବୁ। ଏଇ ଐତିହାସିକ ବାଲିଯାତ୍ରା ପଡ଼ିଆରେ ସେ ଯେଉଁ ଷ୍ଟଲ୍ଟି ଲଗାଇଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ, ଆପଣଙ୍କୁ ସଂଘର୍ଷୀ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଲଗାଇଛନ୍ତି ଷ୍ଟଲ୍, ଏ ବାବଦରେ ଆପଣ କ'ଣ କହିବେ ଏବଂ କେମିତି ବ୍ୟବସାୟ ଚାଲିଛି? ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ମୁଁ ସୁଶ୍ରୀ ଶୀତଲ ବସ୍ତିଆ। ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ଆପଣଙ୍କର ଦର୍ଶକମାନଙ୍କୁ ସମସ୍ତଙ୍କୁ ବାଲିଯାତ୍ରା ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ କରୁଛି। ଆସନ୍ତୁ ସମସ୍ତେ ଦେଖିବା ପାଇଁ ବାଲିଯାତ୍ରା, ବହୁତ ଭଲ ପ୍ଲାଟଫର୍ମ ଏଇଟା ଆମର ଜିଲ୍ଲା ପ୍ରଶାସନ ଆମମାନଙ୍କୁ ଦେଇଛି, କାରଣ ଏଠି ଡାଇରେକ୍ଟ ଆମେ ପବ୍ଲିକଙ୍କ ସହିତ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ କଥା ହୋଇପାରୁଛୁ, ଡିଲ୍ କରିପାରୁଛୁ ସେମାନଙ୍କ ସହିତ, ଗୋଟେ ଅଲଗା ପ୍ରକାର ବଣ୍ଡିଂ କ୍ରିଏଟ୍ ହେଉଛି ଆମମାନଙ୍କର, ସେଇଟା ହିଁ ବହୁତ ଭଲ ଲାଗେ ଆମମାନଙ୍କୁ। ଆଜିକାଲି ଆଜି ନୁହେଁ, ବହୁତ ନା ଆଗରୁ ବି ଆମମାନଙ୍କର ଏଇଠି ଜିଲ୍ଲା ପ୍ରଶାସନ କ'ଣ ସବୁ ସାମଗ୍ରୀ ଆଣିଛନ୍ତି? ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ଆପଣମାନେ ଦେଖିପାରୁଥିବେ ଆମର ଉଲେନ୍ର ହାତ ଗୁଡ଼ା ନିଜ ଆମେ ହାତ ମାନେ ବୁଣୁଛୁ ଜିନିଷ ଗୁଡ଼ାକ, ସେଗୁଡ଼ା ସବୁ ଆଣିଛୁ, ଯେମିତିକି ଆମର ରହିଲା ଗଞ୍ଜୁ ଅଛି, ଟୁପି ଅଛି, ଜ୍ୟାକେଟ୍ ଅଛି, ତା ସହିତ ଆମ ମଫଲର ଉଲେନ୍ର ପିଓର ଉଲେନ୍ର ଆଉ ପିଓର ହାତ ଗୁଡ଼ା ଜିନିଷ। ଦର୍ଶକମାନଙ୍କୁ କ'ଣ କହିବେ? ନିଶ୍ଚିତ ଭାବରେ ପୁଣି ଥରେ ଆଉ ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ ବାଲିଯାତ୍ରାରେ ଏନ୍ଜୟ କରନ୍ତୁ। ଆପଣ ପରିଚୟ ଦେବେ? ନମସ୍କାର, ମୋ ରୀନା ମହାପାତ୍ର, ବ୍ୟବସାୟ କେମିତି ହବ? ଏଇ ବର୍ଷ ତ ଟିକେ ଭିଡ଼ ହଉନି, ବେପାର ଟିକେ କମ୍ ଚାଲିଛି। ବହୁତ ଧନ୍ୟବାଦ। ଯେମିତି ଦେଖିଲେ ଏଇ କିନ୍ନର ସମାଜ ଯେଉଁଭଳି ଭାବରେ ଷ୍ଟଲ୍ କରିଛନ୍ତି, ଆସନ୍ତୁ କଟକର ବାଲିଯାତ୍ରା ପଡ଼ିଆର ତଳ ପଡ଼ିଆ, ଏଇ କିଛି ଆମେ ନ କରିପାରିଲେ ମଧ୍ୟ କିଛି ଗୋଟେ ସାମାନ୍ୟ ଗୋଟେ ବସ୍ତୁ ଗୋଟେ କିଣି ତାଙ୍କୁ ଆମେ କିଛି ମଧ୍ୟ ସହଯୋଗ କରିବା। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ ସଂଘର୍ଷ।